ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା, ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ଆଜି ପାଚିଲା କଲରାରେ ଏକ ରେସିପି ତିଆରି କରିବି। ଆପଣମାନେ ଦେଖିବେ, ଯଦି ଭଲ ଲାଗିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ପାଚିଲା କଲରାକୁ ଭଲ ଭାବରେ ଧୋଇ ତାକୁ କାଟି ତା ମଧ୍ୟରୁ ମଞ୍ଜି ବାହାର କରିଦେବା। ମଞ୍ଜି ବାହାର କରିସାରିଲା ପରେ ଏପଟେ ଯେଉଁ ଆଳୁ ମସଲା କଷିଲା, ଆଳୁ ମସଲା କଷା ହେଇକି ରଖା ହେଇଥିବ, ସେ ପାଚିଲା କଲା ମଧ୍ୟ ଦେଇ ବେସନରେ ବୁଡ଼େଇକି ଛାଣିବା। ସେଥିପାଇଁ ମୁଁ ପ୍ରେସରରେ ଅଳ୍ପ କିଛି ଆଳୁ ମଧ୍ୟ ସିଝେଇଛି। ଛୋଟ ଗୋଟେ ପିଆଜ, ଅଳ୍ପ ଖଣ୍ଡେ ଅଦା, ଗୋଟେ କୁଲାର ରସୁଣ, ତାକୁ ଭଲ ଭାବରେ ବାଟି ନେବା। ତାପରେ ଗ୍ୟାସ୍ରେ ତେଲ ଗରମ କରି ପ୍ରଥମେ ପିଆଜ ଦେବା। ପିଆଜ ଟିକେ ପାଚି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ, ଟମାଟୋ ଖଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କାଶ୍ମୀରୀ ଚିଲି ପକାଇବା। କାଶ୍ମୀରୀ ଚିଲି ପକାଇବା ଦ୍ୱାରା ସ୍ୱାଦ ଭଲ ଲାଗେ, କଲର୍ ମଧ୍ୟ ଆସେ। ସେଥିପାଇଁ ଯେକୌଣସି ତରକାରୀ କରେ, ମୁଁ କାଶ୍ମୀରୀ ଚିଲି କଲେ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇ ଆସିଲାଣି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ସେଥିରେ ଅଳ୍ପ କିଛି ପାଣି ଦେବା। ପାଣି ଦେବା ଦ୍ୱାରା ମସଲାଟା ଏତେ ବାସ୍ନା ଆସେନି, ମସଲାଟା ନହେଲେ ଛିଙ୍କ ହେବ। ସେଥିପାଇଁ ଯେକୌଣସି ମସଲାରେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ପ୍ରେସରରେ ଆଳୁ ଭଲ ଭାବରେ ସିଝି ଆସିଲାଣି। ପ୍ରଥମେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ସାରି ମସଲା ମଧ୍ୟରେ ଆଳୁକୁ ପକାଇ ନୂଆ ଖରିକା ଟିକେ ଏପଟ ସେପଟ କରିବା। ଆପଣ ଚାହିଁଲେ ଆଳୁକୁ ହାତରେ ମଧ୍ୟ ଚକଡ଼ି ପାରିବେ, କିନ୍ତୁ ମୁଁ ଆଳୁ ନ ଚକଡ଼ି ନୂଆ ଖରିକାରେ ଟିକେ ଏପଟ ସେପଟ କରିଦେଲି। କଲରାକୁ ମୁଁ ସିଝେଇନି, କଞ୍ଚା କଲରାରେ ତିଆରି କରିବି ତା ମଝିରେ ମସଲା ଦେଇକି। କିନ୍ତୁ ଆପଣ ଚାହିଁଲେ କଲରାକୁ ମଧ୍ୟ ସିଝେଇ କରି ସିଝେଇ ପାରିବେ। କଲରା ସିଝେଇବା ଦ୍ୱାରା ପାଟିକି ଟିକେ ଚପ୍ଟା ନରମ ଲାଗିବ, କିନ୍ତୁ ମୁଁ କଲରା ସିଝେଇନି, କଞ୍ଚା କଲରାରେ କରିଛି। ଏପଟେ ବେସନରେ ଅଳ୍ପ କିଛି ପାଣି ଦେଲି। ପାଣି ଦେଇସାରି ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ସୋଢ଼ା ଦେବା। ସୋଢ଼ା ଦେବା ଦ୍ୱାରା ଚପ୍ଟା ଟିକେ ମୁସମୁସ ଲାଗେ, ସେଥିପାଇଁ ଅଳ୍ପ ଦେବେ, ବେଶୀ ଦେବେ ନାହିଁ। ଦେଖନ୍ତୁ, ମୋର ଏଠି ଆଳୁ ମସଲା ରେଡ଼ି, ଏଠି କଲରାକୁ ମଧ୍ୟ ଭଲ ଭାବରେ କଟା ହେଇସାରିଛି, ଏପଟେ ବେସନ ମଧ୍ୟ ଗୋଳା ହେଇସାରିଛି। ତାପରେ ଅଳ୍ପ କିଛି ତେଲ ଗରମ କରି ରଖାଯାଇଥିବା କଲରାକୁ ବେସନରେ ବୁଡ଼େଇକି ଛାଣିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବେସନରେ ସେ କଲରାକୁ ଗୋଟା ଛାଣିବା ଛାଣିଲି। କଲରାକୁ ବହୁ ସମୟ ପାଚିବା ପର୍ଯ୍ୟନ୍ତ ଛାଡ଼ିବା। ଯେହେତୁ ଆମେ କଲରାକୁ ସିଝେଇନି, କଞ୍ଚାରେ ଛାଣିଛି, ସେଥିପାଇଁ ଟିକେ କଡ଼ା ଭଜା କରିବା, ଭଲରେ ପଚାଇବା। ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ କଲରାକୁ ପଚାଇବା। ଆପଣମାନେ ଆକୁ ଚାହିଁଲେ ଜଳିଖିଆରେ ମଧ୍ୟ ଖାଇପାରିବେ। ତେଣୁ ପାଚିଲା କଲରାକୁ କେବେ ବି ଫୋପାଡ଼ିବେ ନାହିଁ, ଏଇଭଳିଆ ରେସିପି ତିଆରି କରିପାରିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର କଲରା ଛଣା ଚାଲିଛି। ଯେହେତୁ ମୁଁ ମୋବାଇଲ ଗୋଟେ ହାତରେ ଧରୁଛି, ସେଥିପାଇଁ କରେଇ ଟିକେ ଏପଟ ସେପଟ ହେଉଛି। ଦେଖନ୍ତୁ, ଆମର ମଧ୍ୟ କଲରା ଚପ୍ ରେଡ଼ି ହେଇଗଲା। ମୁଁ ତ ଖାଇଲି, ଭଲ ଲାଗିଲା। ଆପଣମାନେ ମଧ୍ୟ ଛାଣିକିରି ଖାଇବେ ଏବଂ ଆପଣ